ଥଣ୍ଡା ପବନ ବାଜୁଛି, ଥଣ୍ଡା ପଡୁଛି ବି, ତା ସତ୍ତ୍ୱେ ମଧ୍ୟ ଆମେ ବସୁ, ସତ୍ସଙ୍ଗକୁ ଦର୍ଶନ ପାଇଁ, ଶ୍ରବଣ ପାଇଁ, ସଂକୀର୍ତ୍ତନ ପାଇଁ ଆସୁ। ଇଏ ଭାଇ କମ ବଡ଼ କଥା ନୁହଁ, କାରଣ ଏଇ ଯୋଉ ପାଗ ହେଇଛି ଘରେ, ହୁଏତ ନଡ଼ିଆ ମୁଢ଼ି ଖାଇ ଶୋଇବା କଥା, ନହେଲେ ଘରେ ଟିଭି ଦେଖି ବସିବା କଥା, କିନ୍ତୁ ଆମେ ଏଠିକି ଆସୁ। ତ ଏଥିରୁ ଭାଇ ସ୍ପଷ୍ଟ ପ୍ରମାଣିତ ଯେ ଆମେ ଭଗବାନ ପାଇଁ କେତେ ବ୍ୟାଚେନ, କେତେ ବ୍ୟାକୁଳ। ଭାଇ ବ୍ୟାକୁଳତା ନ ଆସିଲେ ନା, ଯେପର୍ଯ୍ୟନ୍ତ ତମର ବ୍ୟାକୁଳତା ନ ଆସିଲା, ପିଲା ନ କାନ୍ଦିଲେ ମା ବି କ୍ଷୀର ଦିଏ। ଆମର କହାବତ ଅଛି, ପିଲା ନ କାନ୍ଦିଲେ ମା ବି କ୍ଷୀର ଦିଏ। ତେଣୁ ଆମର ଯେଉଁ ବ୍ୟାକୁଳତା, ଆମର ଯେଉଁ ଭଗବାନ ପାଇଁ ଶ୍ରଦ୍ଧା, ତମର ବିଶ୍ୱାସ, ଭଗବାନ କୃପା ତ ଅବଶ୍ୟ ହବ, ଦରକାର ପଡ଼ିଲେ ଭଗବାନ ମଧ୍ୟ ଆମ ସାଙ୍ଗରେ କାହା ରୂପରେ ସାମିଲ ହେଇଯିବ। କାରଣ ଭଗବାନ ସବୁବେଳେ ଭକ୍ତର ପାଖରେ ଥାଏ। ଆମେ ବେଳେବେଳେ ଦେଖିବ କିଛି ନଥିବ, କି ଅଚିହ୍ନା ଲୋକ ତ ପାଖରେ ବସି ଯାଉଥିବେ, ତାଙ୍କର ଆକ୍ଟିଭିଟିସ, ତାଙ୍କର କାର୍ଯ୍ୟକଳାପ ଭିନ୍ନ ଭିନ୍ନ ପଡ଼େ। ଇଏ ସମୁଦାୟ ଇସାରା କାଫି ଅବଶ୍ୟ, ଇଏ ସତ୍ୟ ଯେ ଇଏ ମଣିଷ ତ ମାୟାରେ ପଡ଼ିଛି ନା, ଜାଣି ହୁଏ ନା, ଚର୍ମଚକ୍ଷୁରେ ଦେଖିପାରିବ। ଆମେ ଚର୍ମଚକ୍ଷୁରେ ଜାଣିକି ମଧ୍ୟ ବେଳେବେଳେ ଅଜଣା ହଉଛୁ। ଏମିତି ଅନେକ ସତ୍ୟତା ଆମେ ଦେଖିସାରିଲୁଣି, ତମେ ବହୁତ ଥର ଦେଖିସାରିଲଣି, କିନ୍ତୁ ତୋ ଉପରେ ବି ଥୋଡ଼ା ମତି ଭ୍ରମ ହବ, କାରଣ ମୁନି ଋଷି ମତି ଭ୍ରମ ଭାଗବତ ମଧ୍ୟ କହୁଛୁ। ଯଦି ମୁନି ଋଷିମାନଙ୍କର ମତି ଭ୍ରମ ହଉଛି, ଆମେ କ'ଣ ଭାବୁଛୁ? କିନ୍ତୁ ଇଏ ସତ୍ୟ ଭାଇ, ତମେ ଯଦି ଯେଉଁ ବ୍ୟାକୁଳତା ନା, ଭଗବାନ ନିଶ୍ଚିତ ତମ ପାଖରେ ରହିବ, ତମ କଥା ଶୁଣିବ ଏବଂ ସତ୍ସଙ୍ଗରେ ସ୍ୱୟଂ ବସିବ। ତେଣୁ ଭାଇ ଆମେ କ'ଣ ପୁଣ୍ୟ ପାଇଁ ଯାଇଛୁ? ଆମେ ଯେଉଁ ଯାଇଛୁ କୁମ୍ଭମେଳାକୁ ପୁଣ୍ୟ ଆଣିବା ପାଇଁ, ଆମେ ଯାଇଥିଲୁ ତମାନଙ୍କ ପାଇଁ। ଆମର ଫାଇଦା କି? ଆମର ତ ଗଙ୍ଗା ତ ଏଇଠି, ଆମ ଯମୁନା ତ ଏଇଠି ସବୁ ଅଛି, କି ଆମର କ'ଣ ଆବଶ୍ୟକ ସେଠି? କାଇ ଛୋଟ ଶୀତ କାକରେ ବସିଲଣି, ତ କିଛି ସମୟ ନାମ ସଂକୀର୍ତ୍ତନ କର। ହରି ସୁନ୍ଦର ନନ୍ଦ କୁମାର, ହରି ନାରାୟଣ କୁମାର, ହରି ସୁନ୍ଦର ନନ୍ଦ କୁମାର, ହରି ନାରାୟଣ ହରି, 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 ହରି କେଶବ ହରି ଗୋବିନ୍ଦ।
Oh,
Radhe, Jai Jai Shri Radhe, Jai Jai Shri Radhe, Jai Jai Shri Radhe. हाँ भाई, जहाँ राधा नहीं वहाँ अपराध होता है. जोटी राधा न थी सिर्फ अपराध हुए, ध्यान देना. एक दूसरा कहता भाई सीखी जिन्हें क्लास स्कूल में पहुंचला पर अटेंडेंस आगे पड़े हैं तो ये सार प्रेजेंट सार को ना जो हिंगो सित भाई सत्संग ने मध्य तले वस्तु मध्य मध्य क्लास रे अटेंडेंस पके पड़ी हो जय जय श्री राधे तो ये हाथ उठे तो ऊपर वाला कहा आज ही सत्संग रहसी राइट राइट अरे तुम्हें मुख में हाथ उठना यार अटेंडेंस पको जो प्रेजेंट पको जो आजकल स्कूल कॉलेज में सब यूनिफॉर्म है आमन मत यूनिफॉर्म देखो धोला ड्रेस ना मामो धोला ड्रेस ना मामो यूनिफॉर्म पिंचो कॉलेज रे बसो स्पिरिचुअल कॉलेज एक्चुअली तो ये तो स्पिरिचुअल कॉलेज है ना हम तो ज्ञान पे आसु मेरे के भाव पे आसु जड़े पाठ के पढ़ छी डेवलप करिया पे ना पाठ पढ़ छी के चाकरी करियो भलो मनी छौ उन्नति करियो बस 60 वर्ष 70 वर्ष पे ना हां जड़े पाठ पढ़ छी पे ना भलो चाकरी करियो भलो रहबो आनंद रहबो ସେ ଷାଠିଏ ସତୁରି ବର୍ଷକୁ ଲକ୍ଷ୍ୟ କରି କରୁଛୁ କିନ୍ତୁ ଆମେ ଯୋଉ କ୍ଲାସ୍ କରୁଛୁ ଭାଇ ଇଏ ଜନମ ଜନମ ପାଇଁ ପୁରା ଷ୍ଟକ୍ ଷ୍ଟକ୍ ରହିଯିବ ତ ନହେଲେ ଭାଇ ଏ ଯୋଉ ଥଣ୍ଡା କାକରେ ଆମେ ଏଠି ବସୁ ହଁ ମୋତେ ବହୁତ ଥଣ୍ଡା କାହିଁକି ଓଡ଼ିଶା ପାଣି ଆହ୍ଲାବାଦ ପାଣି ଗଙ୍ଗା ଯମୁନା ସରସ୍ୱତୀର ପାଣି ତ ଠିକ ଛୋଡ଼ ତ ଭାଇ ଯାଅ ହଉ ଚାହେ ଥଣ୍ଡା ହଉ ये भी एक तप कारण तपस्या करियो गले गरम रे ठंडा रे सब तपस्या करियो पड़े तब ये भी एक तप हमर अनेक बार को ऊपर ठंडा पड़ी तळु ठंडा नई कुळे तो ये तप न कौन भाई आमे इमती डाकु छवा आमे इमती चली थिवा आमे इमती प्रभु खोजु थवा प्रभु पई बेचन हो तो प्रभु पई व्याकुलता हो थवा भाई चाहे से सुनु न सुनु ए न सुनु रे चांस ही नहीं ଆମେ ଦିନ ରାତି ଡାକୁଛୁ ସବୁବେଳେ ପ୍ରାର୍ଥନା କରୁଛୁ ତା ପାଇଁ ବ୍ୟସ୍ତ ହଉଛୁ ତା ପାଇଁ ଝୁରି ହଉଛୁ ତା ପାଇଁ ବ୍ୟାକୁଳତା ଉତ୍ପନ୍ନ ହଉଛି ହୃଦୟ ଖଲବଲ ମଚି ଯାଉଛି ହୃଦୟରେ ଭାବ ଜାଗ୍ରତ ହଉଛି ତ ଏକ ବ୍ୟକ୍ତି ନେ ମତେ କହିଲେ କହିଲେ ଆଜ୍ଞା ପ୍ରଭୁଙ୍କର କେମିତି ନିକଟତର ହଉ ତ ସିଏ ତ ଡାଇରେକ୍ଟ କହିପାରୁନି ତ ଥାର୍ଡ ବ୍ୟକ୍ତି କହିଲେ ଦ୍ୱିତୀୟ ବ୍ୟକ୍ତି କହିଲା ଦ୍ୱିତୀୟ ବ୍ୟକ୍ତି ତୃତୀୟ ବ୍ୟକ୍ତି କହିଲା କଥା ଭାଇ ମୋ ପାଖକୁ ଆସି ପହଞ୍ଚି ଯେ ଆମେ ତ ପ୍ରଭୁଙ୍କ ପାଇଁ ବ୍ୟାକୁଳ ସବୁବେଳେ ଝୁରୁଛୁ ସବୁବେଳେ ଡାକୁଛୁ ସବୁବେଳେ ତ କେମିତି ପ୍ରଭୁଙ୍କର ଆମେ ନିକଟତର ହେଇପାରିବୁ ବଢ଼ିଆ ପ୍ରଶ୍ନ ୟାର ଆମେ ମଧ୍ୟ ଜୀବନ ସାରା ପ୍ରଭୁଙ୍କୁ ଡାକୁଛୁ ଭଗବାନଙ୍କୁ ଡାକୁଛୁ ଭଜନ କରୁଛୁ କୀର୍ତ୍ତନ କରୁଛୁ ଅର୍ଚ୍ଚନ କରୁଛୁ ବନ୍ଦନ କରୁଛୁ କିନ୍ତୁ ଆମେ ପହଞ୍ଚିବୁ କେବେ ଭଗବାନଙ୍କର ହବୁ କେବେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଭାଇ କାରଣ କି ତମେ ତ ପ୍ରାୟ ପିଲାବେଳୁ ଡାକି ଆସୁଛୁ ଚାହେ ବାଟ ପାଇନଥିଲ ସେ ଭିନ୍ନ କଥା ତ ପିଲାଦିନୁ ଡାକି ଆସୁଛୁ ତ ପହଞ୍ଚିବୁ କେବେ ଆମେ ବଢ଼ିଆ କୋଶ୍ଚିନ୍ ପ୍ରଶ୍ନ ଥିଲା ଆମେ ତ ସବୁବେଳେ ଡାକୁଛୁ ପିଲାଦିନୁ ଡାକୁଛୁ ତ ଭଗବାନଙ୍କ ପ୍ରିୟ ହବୁ କେମିତି ନିକଟତର ହେଇପାରିବୁ କେମିତି ତ ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତି କହିଲା ଦ୍ୱିତୀୟ ବ୍ୟକ୍ତି ତୃତୀୟ ବ୍ୟକ୍ତି କି ତୃତୀୟ ବ୍ୟକ୍ତି ଆସି ମୋ ପାଖରେ ଖବର ପହଞ୍ଚିଲା ଭାଇ ଈସା ମସିଦିନେ ଯାଉଥିଲେ କୋଉଠି କାମ ଅଛି ସେ ଯାଉଥିଲେ ସେତେବେଳେ ତ କୌଣସି ଗାଡ଼ି ନଥିଲା ଯଦିଓ ଘୋଡ଼ା ଗାଡ଼ି ଥିଲେ ସେ ଘୋଡ଼ା ଗାଡ଼ି ଯାଇନଥିଲେ ଚାଲି ଚାଲି ଯାଉଛନ୍ତି ଈସା ମସିହ ଯାଉଛନ୍ତି ବାଟରେ ତାଙ୍କୁ ଆଉ ଜଣେ ଭେଟିଲା ସିଏ ମଧ୍ୟ ତାଙ୍କ ସାଙ୍ଗରେ ଚାଲିଲା କିଛି ବାଟ ଗଲା ପରେ ସେ ଚିହ୍ନିଛି ଈସା ମସିହ ଚିହ୍ନିଛି ନା ଶୁଣିଥିଲା ଦେଖି ଖୁସି ହେଲା ଚାଲିଲେ କହିଲେ କୁଆଡ଼େ ଆସିଥିଲେ ନା ମୋ ଗାଁକୁ ଆସିଥିଲି ଆଚ୍ଛା ଠିକ ତ ବ୍ୟକ୍ତି ଜଣଙ୍କ ଈସା ମସିହ କହିଲେ ଆଜ୍ଞା ମୁଁ ଗୋଟେ ଗାଁକୁ ବାହାରିଛି ମୁଁ ତ ଏଠି ନୂଆ ଆପଣ ତ ଏଠିକା ଲୋକ ଆପଣ କୁଆଡ଼େ ଯାଉଛନ୍ତି ମୁଁ ଜାଣିନି ଆଚ୍ଛା ଅମକ ଗାଁଟା କେତେ ସମୟ ଲାଗିବ ପହଞ୍ଚିବା ପାଇଁ ତ ଭାଇ ଈସା ମସିହ ଚୁପ୍ ରହିଲେ ଚାଲିଲେ କିଛି ବାଟ ଗଲା ପରେ ପୁଣି କହିଲେ କହିଲେ ମହାରାଜ ମୁଁ ଆପଣଙ୍କୁ ପଚାରୁଛି ଆପଣ ଏଠିକା ବିଷୟରେ ଜାଣନ୍ତି ତ ମୁଁ ଅମକ ଗାଁକୁ ଯିବା ପାଇଁ ଚାହୁଁଛି ଚାଲିଛି ବି ବାଟ ଦେଖିନି କେବେ ଆପଣ ସାଙ୍ଗରେ ପାଇଗଲି କିନ୍ତୁ ସେଠି ପହଞ୍ଚିବା ପାଇଁ ମତେ କେତେ ସମୟ ଲାଗିବ ମୁଁ ନା ଶୁଣିଛି ଜାଗାର କିନ୍ତୁ କେବେ ଯାଇନଥିଲି ତ ଈସା ମସିହ ପୁଣି ଚୁପ୍ ରହିଲେ
କିଛି ସମୟ ଚାଲିଲା ପରେ ବ୍ୟକ୍ତି ଜଣକ ଆଉ କିଛି ପଚାରିଲେନି, ଚାଲିଲେ ଖାଲି। ହଠାତ୍ ଈସା ମସି କହିଲେ, ତୁମେ ଯେଉଁ ଜାଗାକୁ ଯିବାକୁ ଚାହୁଁଛ ଘଣ୍ଟାଏ ଲାଗିବ। କହିଲେ ଆଉ ଘଣ୍ଟାଏ ଲାଗିବ, ତମ ପାଇଁ ଘଣ୍ଟାଏ ଲାଗିବ। ତ ବ୍ୟକ୍ତି ଜଣକ କହିଲେ, ଆଜ୍ଞା ମୁଁ ଦୁଇଥର ଆପଣଙ୍କୁ ପଚାରିଲି ଅମକ ଗାଁକୁ ଯିବା ପାଇଁ କେତେ ସମୟ ଲାଗିବ, ଆପଣ ତ ସେତେବେଳେ କହିପାରିଥାନ୍ତେ ଯେ ଘଣ୍ଟାଏ ଲାଗିବ। ଆପଣ ଚୁପ୍ ରହିଲେ, ଦୁଇଥର ପଚାରିଲେ ଚୁପ୍ ରହିଲେ, ତାପରେ ମୋତେ କହିଲେ ଘଣ୍ଟାଏ ଲାଗିବ। ତୁ ଈସା ମସି କହିଲେ, ଭାଇ ଦେଖ, ତୁ ଯେଉଁ ଚାଲିଲୁ ନା ମୋ ସାଙ୍ଗରେ ଅଗ୍ରସର କଲୁ, ତୋ ଚାଲିର ସ୍ପିଡ୍ କେତେ, ତୋ ଚାଲିର ପୋଜିସନ କ'ଣ, ତୁ କେତେ ମାତ୍ରା ସ୍ପିଡ୍ରେ ଯାଉଛୁ ମୁଁ ତ କହିପାରିନି, ଜାଣିନି। ତୁ ମୋ ସାଙ୍ଗରେ ଯେତେବେଳେ ଚାଲିଲୁ କିଛି ସମୟ, ପାଦରେ ପାଦ ମିଶେଇ ଚାଲିଲୁ, ମୁଁ ଜାଣିଲି ଇଏ ଯେଉଁ ସ୍ପିଡ୍ରେ ଯାଉଛି ତ ଆଉ ଘଣ୍ଟେ ଭିତରେ ଆମ ଗାଁରେ ପହଞ୍ଚି ଯାଇପାରିବୁ। ତ ମାନ୍ୟବର ଆମେ ମଧ୍ୟ ସେଇଆ କହୁଛୁ, ଭଗବାନ ପାଖରେ କେବେ ନିଜର ହବୁ, ଭଗବାନ ପାଖରେ କେବେ ପ୍ରିୟ ହବୁ, ଭଗବାନ ପାଖରେ କେତେ ଶୀଘ୍ର ତମର ଚାଲି ହିଁ ଜଣେଇଦବ, ତମର ଯେଉଁ ପ୍ରାଣର ବିକଳତା ଜଣେଇଦବ, ତମେ କେତେ ସମୟ ପାଖରେ ପହଞ୍ଚି ପାରିବ। ତ ଈସା ମସିହ କହିବାର ଅର୍ଥ ଏହା ଥିଲା ଯେ ତୋର ଚାଲିର ଗତିର ସ୍ପିଡ୍, ତୋର ପାଦର ସ୍ପିଡ୍ ବା ତୋର ଚାଲିର ଗତି ଦେଖି ମୁଁ କହିଲି ତୁ ଗୋଟେ ଘଣ୍ଟା ଭିତରେ ପହଞ୍ଚି ପାରିବୁ, କାରଣ ଯେଉଁ ସ୍ପିଡ୍ରେ ତୁ ଯାଉଛୁ, ତୁ ଯଦି ଗୋଟେ ଗୋଟେ କଇଁଛ ଭଳିଆ ଯିବୁ, ଧକେଇ ଧକେଇ ଯିବୁ, ତ ମୁଁ ସେ ତ କହିଥାନ୍ତି 4 ଘଣ୍ଟା ଲାଗିବ। ତୁ ଯଦି ଗୋଟେ ନିଶ୍ୱାସ ରହିବୁ ପୁଣି ଚାଲିବୁ, ତ ମୁଁ ଜାଣିଯିବି ତତେ ନିହାତି 4-6 ଘଣ୍ଟା ଲାଗିବ। ତୁ ଯେଉଁ ସ୍ପିଡ୍ରେ ଗଲୁ ମୁଁ ବୁଝିଗଲି ତୁ ଘଣ୍ଟେ ଭିତରେ ପହଞ୍ଚୁ। ଭାଇ ଆମର ସେଇଭଳି, ଆମେ ସବୁବେଳେ କହୁନୁ ଭଗବାନ କେବେ ମିଳିବ, କେମିତି ବ୍ୟସ୍ତତା ଆମେ ହେଉଛୁ, ତେଣୁ ଆମର ତମେ ନିଜେ ଜାଣିପାରୁଥିବ ତମେ କେତେ ଦ୍ରୁତ ଗମିରେ ଅଛ, ୟା କଇଁଛ ଭଳି ଚାଲୁଛ, ୟା ଘୋଡ଼ା ଭଳି ଚାଲୁଛ। ତ ଭଗବାନଙ୍କୁ ମଧ୍ୟ ଭାଇ ଡାକିବାରେ ନା, ଭଗବାନ ପାଇଁ ଯିବା ପାଇଁ, ଭଗବାନଙ୍କୁ ନିକଟ କରିବା ପାଇଁ, ଭଗବାନଙ୍କର ନିଜର ହେବା ପାଇଁ, ତମର ଭକ୍ତି, ତମର ଭାବ, ତମର ଏକାଗ୍ରତା ତମକୁ ଜଣେଇ ଦେବ ଯେ ପ୍ରକୃତରେ ତମେ କେବେ ପହଞ୍ଚି ପାରିବ, କେତେ ଦିନ ଲାଗିବ ତମକୁ, ତମର ବ୍ୟାକୁଳତା। ଆଜିକାଲି ତ ପ୍ରତ୍ୟେକ ମଣିଷ ଭାଇ ପ୍ରଭୁଙ୍କୁ ଡାକୁଛି, କି ଦିନ ପରେ ହଠାତ୍ ଦେଖାଯାଉଛି ତ ତୋର ଥୋଡ଼ା ଭାବ କମିଯାଉଛି, କିଛି ଦିନ ଠିକ୍ ସେ ଆସୁଛି, ଠିକ୍ ସେ ମାନୁଛି, ଠିକ୍ ନୀତି ନିୟମ ରହୁଛି, ପୁଣି କିଛି ଦିନ ଗଲା ପରେ ତାର ପୁରୁଣା ପାଠ ଆଲୋଚନା ପୁଣି ସେଇ କାମ କରୁଛି। ଅନେକ ଲୋକ ଆମେ ଦେଖୁ ଭାବ ପ୍ରଘଟ ହେଇଯାଏ, ବହୁତ ଭାବ ଆସିଯାଏ, ଭଗବାନ ପ୍ରତି ତାର ବ୍ୟବହାର ପୁରା ପରିବର୍ତ୍ତନ ବହୁତ ଭଲ ହେଇଯାଏ, କିନ୍ତୁ କିଛି ଦିନ ଗଲା ପରେ, କିଛି ଦିନ ଆସିଲା ପରେ ପୁଣି ଡୁକାବଟ ଆସେ। ତାର କାରଣ ଭାଇ, ଜେଜନ ତପ ଆଚରନ୍ତି ଦେବେ ତାଙ୍କ ବିଘ୍ନ ଚିନ୍ତନ୍ତି। ରଥେ ବସିଛ ରେବତୀ କାନ୍ତ।